ଲୁଟ୍ ହେଉଛି ଏମ୍ଡିଏମ୍ ଚାଉଳ। 50 କେଜି ଚାଉଳ ବସ୍ତା ଭିତରେ ମିଳୁଛି 37 କେଜି ଚାଉଳ। ପିଲାଙ୍କ ଖାଇବା ଥାଳିରୁ ଚାଉଳ ଲୁଟ୍ କରୁଛନ୍ତି ଡିଲର। ଡବଲ ଇଞ୍ଜିନ ସରକାର ପରେ ମହାଦୁର୍ନୀତିର ହେଲା ଖୁଲାସା। ଅଭିଯୋଗ ପରେ ଆକ୍ସନ ମୋଡ଼ରେ ବିଧାୟକ। ପୂର୍ବର ବିଜେଡି ସରକାର ସମୟରେ କୋମଳମତି ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଥାଳିରୁ ଲୁଟ୍ ହେଉଥିଲା ଚାଉଳ। ମାତ୍ର ରାଜ୍ୟରେ ଡବଲ ଇଞ୍ଜିନ ସରକାର ପରେ ଏହି ମହାଦୁର୍ନୀତିର ହୋଇଛି ଖୁଲାସା। 50 କେଜି ଚାଉଳ ବଦଳରେ 37 କେଜି ଚାଉଳ ଦେଉଥିଲେ ଡିଲର। ଆଉ ଏଭଳି ଘଟଣାର ପର୍ଦ୍ଦାଫାସ ହୋଇଛି ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକ ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ବୈଶିଙ୍ଗା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏ ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟିର ଚେୟାରମ୍ୟାନ ବାରମ୍ବାର ଚାଉଳ ଯୋଗାଣକାରୀ ଏବଂ ଏବିଓଙ୍କୁ ଅଭିଯୋଗ କରିବା ପରେ ବି କୌଣସି ସମାଧାନ ହୋଇନଥିଲା। ଫଳରେ ଚାଉଳ ବଣ୍ଟନକାରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟି ମଧ୍ୟରେ ହୋଇଥିଲା ଅନେକ ଯୁକ୍ତିତର୍କ। ଖବର ପାଇ ପୋଲିସ ପରିସ୍ଥିତିକୁ ସମାଧାନ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ କଥାଟି ଯେତେବେଳେ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ କାନରେ ପଡ଼ିଲା, ପୁରା ଦୁର୍ନୀତିର ହୋଇଥିଲା ପର୍ଦ୍ଦାଫାସ। କରୋନା ମହାମାରୀ ସମୟରେ 103 କ୍ୱିଣ୍ଟାଲ ଚାଉଳ ସର୍ଟ ରହିଥିବା ବେଳେ ଏବେ ଏହା ବଢ଼ି 82 ଟନ୍ 62 କ୍ୱିଣ୍ଟାଲରେ ପହଞ୍ଚିଥିବା ତଦନ୍ତରୁ ଜଣାପଡ଼ିଛି। ନିଶ୍ଚିତ ଭାବରେ ଦୁର୍ନୀତି ତ ହେଇଛି। ବୈଶିଙ୍ଗା ଏମ୍ଇ ସ୍କୁଲରେ, କେବଳ ବୈଶିଙ୍ଗା ଏମ୍ଇ ସ୍କୁଲରେ ଆଜି ପର୍ଯ୍ୟନ୍ତ 103 କ୍ୱିଣ୍ଟାଲ ଚାଉଳ ସର୍ଟ ଅଛି। ଏବଂ ବର୍ତ୍ତମାନ ମୋ ସାଙ୍ଗରେ ମୁଁ ବିଓଙ୍କୁ ବି ଡକାଇଥିଲି, ଏବିଓଙ୍କୁ ମଧ୍ୟ ଡକାଇଥିଲି ବେତନଟି ବ୍ଲକର। ସେ ଯାହା ମୋତେ ଅଫିସିଆଲ ରିପୋର୍ଟ ଦେଲେ ଯେ ଏବେ ତକ୍ ବେତନଟି ବ୍ଲକରେ 82 ଟନ୍ 61 କିଲୋ ଚାଉଳ ସର୍ଟ ଅଛି। ତେଣୁ ମୁଁ ତ ନିଶ୍ଚିତ ଭାବରେ ରିପୋର୍ଟ ଦେବି। ୟା ଉପରେ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ପ୍ରାୟ ସର୍ଟ ସପ୍ଲାଏ ସବୁବେଳେ ରହିଆସିଛି, ଯେଉଁଟାକି SMC ଯିଏକି ଏଠାର ମଧ୍ୟାହ୍ନ ଭୋଜନ ମ୍ୟାନେଜ୍ କରନ୍ତି, ସେମାନେ ଆମ ପାଖରେ କମ୍ପ୍ଲେନ୍ କରୁଥିଲେ। ଆଉ ଆମେ ଡକ୍ୟୁମେଣ୍ଟ ବି ଭେରିଫିକେସନ୍ କଲୁ ଯେ ପ୍ରତ୍ୟେକ ଥର ଯେଉଁ ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଚାଉଳ ଆସିଥିଲା, ପ୍ରଥମେ 6-6 କେଜି ଲେଖା କମ୍ ଆସୁଥିଲା, ପରବର୍ତ୍ତୀ ସମୟରେ ସେଇଟା ବଢ଼ିକି 10 କେଜି ହେଲା। କିନ୍ତୁ 3 ଦିନ ତଳେ ଆମେ ତାକୁ ଯେଉଁଟାକୁ ଚେକ୍ କଲୁ, ସେଥିରେ 13-14 କେଜି ଏଇଭଳିଆ ସର୍ଟେଜ୍ ଥିଲା। ତ ଏଇଟା ଗୋଟେ ବହୁତ ଦିନରୁ ଏଇଟା ଗୋଟେ କ୍ୟାନ୍ସର ଭାବରେ ବ୍ୟାପି ଚାଲିଛି। 5-6 କେଜିରୁ ବଢ଼ି ବଢ଼ି ବର୍ତ୍ତମାନ 13-14 କେଜିରେ ପହଞ୍ଚିଲା। ଅନେକ ଦିନ ଧରି ବିଦ୍ୟାଳୟରେ ବିନା ଓଜନରେ ଚାଉଳ ଦେଇ ଆସୁଥିଲେ ଯୋଗାଣକାରୀ। ଚାଉଳ ଓଜନ କରି ରଖିବା ପାଇଁ ସରକାରଙ୍କ ନିୟମ ରହିଥିଲେ ସୁଦ୍ଧା ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଏବିଓ କିନ୍ତୁ ବିନା ଓଜନରେ ବ୍ଲକ ଗୋଡାଉନରେ ଚାଉଳକୁ ରିସିଭ୍ କରୁଥିଲେ। ବାବୁ ଜଣକ ସରକାରଙ୍କ ନିୟମକୁ ଫୁ କରି ଚାଉଳ ଯୋଗାଉଥିବା ଡିଲରଙ୍କ ସହ ସଲାସୁତରା କରି ପ୍ରତି ସ୍କୁଲକୁ କମ୍ ଓଜନର ଚାଉଳ ଦେଇ ମାଲେମାଲ ହେଉଛନ୍ତି। ସେପଟେ ବିଦ୍ୟାଳୟରେ ଚାଉଳ ସର୍ଟ ଆସୁଥିବାରୁ ଲୋକଙ୍କଠାରୁ ଚାଉଳ ଉଧାର ଆଣି ମଧ୍ୟାହ୍ନ ଭୋଜନ ହେଉଥିବା ଜଣାପଡ଼ିଛି। ପ୍ରକୃତରେ ଆମ ସ୍କୁଲର SMC ତାର ମିଡ୍ ଡେ ମିଲ୍ କଥା ବୁଝେ, ମୁଁ କାଗଜପତ୍ର କାମ କରେ, ସେମାନେ ପରିବା ଚାଉଳ ଏସବୁ କଥା ବୁଝନ୍ତି। ତ ଚାଉଳ ଦୀର୍ଘ ଦିନ ଧରିକି ସବୁବେଳେ ସର୍ଟ ସର୍ଟ ସର୍ଟରେ ରହିଲା, ସେମାନେ କେତେ ଧାର ଆଣିବା ଆମେ ସବୁବେଳେ, ମ୍ୟାଡ଼ାମ କେମିତି ଚଳେଇବା, ଏଥର ଚାଉଳବାଲା ଆସିନେ ଆମେ ଓଜନ କରିକି ନେବା। ତ ଶନିବାର ଦିନ ଚାଉଳବାଲା ଆସିଲାରୁ ସେମାନେ ତାଙ୍କର ଅପେକ୍ଷା କରିଥିଲେ, ତାକୁ ଓଜନ କରେଇଲେ ମେସିନ୍ ଆଣିକି, ଗୋଟେ 50 କିଲୋ ବୁରାଟା 37 କିଲୋ 900 ହେଲା। ସେଠୁ ସେମାନେ ଉତ୍ତ୍ୟକ୍ତ ହେଇକି ଥାନା ମିଡ଼ିଆ ଏମିତି ସବୁ ଡାକିବେ। ପ୍ରୋଭିଜନ ରହିଛି ଯେ ପ୍ରତ୍ୟେକ ବିଦ୍ୟାଳୟକୁ ଓଜନ କରିଦେବା ପାଇଁ, ଏବଂ ଟିଚରମାନଙ୍କୁ ବି ଚିଠି ଅଛି ଯେ ସେମାନେ ଓଜନ କରିକି ନେବେ ଏବଂ ଓଜନ କରିକି ନେଇଛନ୍ତି ମଧ୍ୟ। ସବୁ ବୁରା ତ ସମାନ ନଥାଏ, ତେଣୁ ସର୍ଟ ହେଇଛି। ବିଧାୟକଙ୍କୁ ନଜରକୁ ଘଟଣାକୁ ଆସିବା ପରେ ସର୍ବଗିଳା ଅଧିକାରୀ ଏବଂ ଲୁଟକାରୀ ଥରହର। ତେବେ ଦୁର୍ନୀତିର ତଦନ୍ତ କେତେ ଶୀଘ୍ର ହେଉଛି ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ତାହା ଦେଖିବାକୁ ବାକି। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।